ପରିଚୟ? ହଁ, ମୁଁ ଅବିନାଶ ପରିଡ଼ା। ମୁଁ ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ବିଦ୍ୟାଧରପୁର କଟକ ତରଫରୁ ଆସୁଛୁ। ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଡ୍ରୋନ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ଜାଗରୁକ କରାଉଛୁ, କେମିତି ସେମାନେ ଡ୍ରୋନ୍ ୟୁଜ୍ କରିକି କୀଟନାଶକ ଆଉ ଆମର ଯେମିତି ନାନୋ ୟୁରିଆ ହେଲା, ନାନୋ ଡିଏପି ହେଲା, ଏଗୁଡ଼ା ସବୁ ସାର ହେଙ୍କା ବ୍ୟବହାର କରିପାରିବେ ତାଙ୍କ ଚାଷ ଜମିରେ। ଏହାଦ୍ୱାରା କ'ଣ ହେଇପାରିବ ନା ଆମର ଲେବର୍ କଷ୍ଟ କମିପାରିବ, ଦ୍ୱିତୀୟତଃ ଆମେ ବିଲ ଭିତରକୁ ଆମକୁ ଯିବାକୁ ପଡ଼ିବ ନାହିଁ, ତୃତୀୟତଃ ଆମେ ଯେତିକି ଆମେ ଜଳ ବ୍ୟବହାର କରୁ, ଆମେ ଯେଉଁ ନ୍ୟାପସ୍ୟାକ୍ ସ୍ପ୍ରେୟର୍ ନେଇକି ଯେତେବେଳେ ଆମେ ବିଲ ଭିତରକୁ ଯାଉ, ଗୋଟିଏ ଏକରେ ସାଧାରଣତଃ ଆମର 200 ଲିଟର ବୋଲି ପାଣି ପଳାଉଛି, କିନ୍ତୁ ଏଥିରେ ଆମେ 10ରୁ 12 ଲିଟର ପାଣି ବ୍ୟବହାର କରିକି ଆମେ କ'ଣ କରୁଛୁ ନା ସେଇ ସମ୍ପୂର୍ଣ୍ଣ ଗୋଟିଏ ଏକର ଜମିଟାକୁ ଆମେ ସ୍ପ୍ରେ କରିପାରୁଛୁ। ତେଣୁ ଆ ଫଳରେ ଆମେ ଗୋଟେ ସଷ୍ଟେନେବିଲିଟି, ଯେଉଁ ୱାର୍ଡ଼ଟା ଅଛି ସଷ୍ଟେନେବଲ୍ ଏଗ୍ରିକଲଚର୍, ସେଇଟା ବି ଆମର ଲକ୍ଷ୍ୟଟା ପୂରଣ ହେଉଛି। ତେଣୁ ଆମେ ଆମର ସବୁ ପ୍ରୋଗ୍ରାମର ରହିଛି ସିଡ୍ୟୁଲ୍, ସେଇ ସିଡ୍ୟୁଲ୍ ମାଧ୍ୟମରେ ଆମେ ଯେଉଁ ଗାଁଟା ଆମକୁ ଆଲର୍ଟ କରାହେଇଛି, ଯେଉଁ ଯେଉଁ ସାଇଡ଼୍ ଯିବାକୁ ପଡ଼ିବ ଆମେ ସେଠିକି ଯାଉଛୁ ଏବଂ ଚାଷୀମାନଙ୍କୁ ଡାକିକି ତାଙ୍କୁ ସ୍ପ୍ରେ କରାଉଛୁ, ତାଙ୍କ ଚାଷ ଜମିରେ ତାର ଉପକାରିତା ବୁଝାଉଛୁ, କେମିତି ସେମାନେ ରିହାତି ଦରରେ ଏଇ ଡ୍ରୋନ୍ଟା ପାଇପାରିବେ, ସେମାନେ କେମିତି ଆସିକି ଏଇଟାକୁ ଗୋଟେ ବ୍ୟବସାୟ ଭଳିଆ ବି କେମିତି ସେମାନେ ବ୍ୟବହାର କରିପାରିବେ, 2 ପଇସା ସେଥିରୁ କେମିତି କମେଇ ପାରିବେ, ଏଇସବୁ ଜିନିଷ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଜଣାଉ। ଆଜ୍ଞା, ଆଜ୍ଞା, ରୁରାଲ ଏରିଆରେ ଏପର୍ଯ୍ୟନ୍ତ ଆମର ଯେଉଁ ଡ୍ରୋନ୍ ଦିଦି କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ସରକାରଙ୍କର, ଆଉ ଲଖପତି ଦିଦି କାର୍ଯ୍ୟକ୍ରମ ରହିଛି, ସେମାନେ ସବୁ କଲେଣି। ଆମେ ଯାହା ଏଇ ଖବରକାଗଜ ମାଧ୍ୟମରେ ଜାଣିଛୁ ଯେ ସେମାନେ ଏକର ପ୍ରତି 200ରୁ 300 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ସେ କାର୍ଯ୍ୟକ୍ରମଟା ବେଶୀ ଚାଲିନି। କ'ଣ ପାଇଁ ନା ଆମ ଓଡ଼ିଶାରେ ଯେଉଁ ଡ୍ରୋନ୍ ପ୍ରଶିକ୍ଷଣ କେନ୍ଦ୍ର କେବଳ ମାତ୍ର ଏଇ ସେଞ୍ଚୁରିଆନ୍ ୟୁନିଭର୍ସିଟି ଗୋଟେ କରିଛି ପାରଳାଖେମୁଣ୍ଡିରେ, ଆଉ ଗୋଟିଏ ଆମ ଭୁବନେଶ୍ୱରରେ ହେଉଛି, ଆଉ ତାପରେ ଆମର ଏଇ NRRI ବିଦ୍ୟାଧରପୁରରେ ଆମ ଇନଷ୍ଟିଚ୍ୟୁଟ୍ ଏବେ ଚାଲିଛି କାମ, ଆଉ କିଛି ଦିନ ମଧ୍ୟରେ ହେଇଯିବ। ତେଣୁ ସେମାନେ କଲେ କ'ଣ ନା ଆମର ଯେଉଁ SHG ଗ୍ରୁପ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ରିହାତି ଦରରେ ମାନେ 80% ପର୍ଯ୍ୟନ୍ତ ସେମାନଙ୍କୁ ରିହାତି ଦିଆଯିବ, ଯେଉଁଟାକି ମ୍ୟାକ୍ସିମମ୍। ତାପରେ APO ଆଣିଲେ ଯଦି 75% ଦିଆଯିବ। ତ ସେମାନେ ଆଣିକି ଗୋଟା ପଞ୍ଚାୟତରେ ହଉ ଗୋଟା ବ୍ଲକରେ ହଉ, ଚାଷୀ ଭାଇମାନଙ୍କୁ ଯଦି କଣ୍ଟାକ୍ଟ କରିକି ତାଙ୍କ ଚାଷ ଜମିରେ ସ୍ପ୍ରେ କରେଇବେ, ସେମାନେ ଭଲ 2 ପଇସା ରୋଜଗାର କରିପାରିବେ। ମୋ ନାଁ ଧରେନ୍ଦ୍ର ନାୟକ, ସୁନ୍ଦରଦା, ପହଙ୍ଗା ନିଆଳି, କଟକ। ମୁଁ ଜଣେ ଆଗୁଆ ଚାଷୀ। ଆଗୁଆ ଚାଷୀ ହିସାବରେ ଆମର NRI ତରଫରୁ ଡ୍ରୋନ୍ ପ୍ରଶିକ୍ଷଣ ପାଇଁ ଆସିଥିଲେ ଡେମନଷ୍ଟ୍ରେସନ କରିବା ପାଇଁ, ଯିଏକି ଚାଷ ଜମିରେ ହର୍ବିସାଇଡ୍ ଆଉ ଲିକ୍ୱିଡ୍ ଫର୍ଟିଲାଇଜର୍ ଏଗୁଡ଼ାକ ପକାଇଲେ କେମିତି ଚାଷୀମାନେ ଉପକୃତ ହେବେ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକା ଅମଳ ପାଇପାରିବେ, ସେଥି ନେଇକିରି ଆମକୁ ଆସି ଦେଖାଉଥିଲେ, ଡେମନଷ୍ଟ୍ରେସନ କରୁଥିଲେ। ସେଥିରୁ ଆମେ ଯାହା ଦେଖିଲୁ, ନିଶ୍ଚିତ ଆଗାମୀ ଭବିଷ୍ୟତରେ ଆମେ ନିଶ୍ଚିତ ଏଥିରେ ଉପକୃତ ହେବୁ। ଆଉ ଆଜିକାଲି ଯୁଗରେ ଯେଉଁ ପ୍ରକାର ମ୍ୟାନ୍ ପାୱାରର ଅସୁବିଧା ହେଲାଣି, ସେଥି ନେଇକିରି ଏ କାମ କଲେ ଆମେ ନିଶ୍ଚିତ ଉପକୃତ ହେବୁ।